जाम से, जाम पीने से क्या फायदा, सुबह तक तो नशा उतर जाता है। हम तो तुम्हारे आँखों से पिए हैं, खुदा कसम जिंदगी भर नशा नहीं उतरेगा। हमर जो ग्रुप रो जने महान काउट काउट एरिया महान टाउट हेलो ब्रांड आपण मैं मो चैनल को स्वागत जनाऊँगी। एवं आज गोटे नुआ ट्रिप बाहर मो सह कि मोर सांगसाथी समस्त विश्वजी प्रथम महेन्द्रगिरी जीव से मॉर्निंग ब्रेकफास्ट तैयार करूँ। मॉर्निंग ब्रेकफास्ट खाई सरपर महेन्द्रगिरी पूरा एक्सप्लोर करूँ। आज मु फर्स्ट टाइम पर ब्लॉग कर जाम से जाम पीने से क्या फायदा, जाम से जाम पीने से क्या फायदा, सुबह तक तो नशा उतर जाता है। हम तो तुम्हारे आँखों से पिए हैं, खुदा कसम जिंदगी भर नशा नहीं उतरेगा। ये छोला मोटर है।
ମହେନ୍ଦ୍ରଗିରି ଧାରଣା ପାଖରେ ଆମେ ମେଜି ତିଆରି କରୁଛୁ। ଆମର ଭାଇ ଜଣେ କାଦୁଛନ୍ତି ମଧ୍ୟ ମର୍ଣ୍ଣିଂର ବ୍ରେକଫାଷ୍ଟ ତିଆରି ହେଉଛି ତା ସହ ଯୋଉ ଝରଣାର ଭିଉ ଭାଇ ଆମେଜିଂ ଆମେଜିଂ ବହୁତ ଆମେଜିଂ ଭିଉ କଣ ବାବା ମୁଁ ଥଣ୍ଡା ନାଉଛି କି ଧରଣା କିଲ ଲାଗୁଛି। ୱାଓ ୱଣ୍ଡରଫୁଲ। ଏବେ ବର୍ତ୍ତମାନ ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଲିଛି ଇପି। ବର୍ତ୍ତମାନ ଦେଖନ୍ତୁ କେମିତି ସନ୍ତୋଷ କାରିଗର ଲାଗିଛନ୍ତି। ଆମର ହେଲ୍ପିଂରେ ଦୀପକ ଏଣ୍ଡ ଜଗତ ବନ୍ଧୁ ଥଣ୍ଡା ପାଣ୍ଡ ଦେଖନ୍ତୁ କେମିତି ମନ୍ତ୍ରୀ ଆମକୁ ଗାଧୋଉଛନ୍ତି। ବର୍ତ୍ତମାନ ପବନ ହଉଛି, ତାକୁ ଆଡୁ ଖାଇବା ପାଇଁ ଆମେ ଖଲି ପତ୍ରକୁ ଆଡୁ ଖାଇଛୁ। ତେଲ ବର୍ତ୍ତମାନ ତେଲ ଆଣନ୍ତୁ। ସନ୍ତୋଷ ଆମକୁ ବହୁତ ଆମକୁ ହେଲ୍ପ କରୁଛନ୍ତି ପିଆଜ କାଟିବାରେ। ହାୱା ହଉଛି ମୋ ଆଡ଼ିବା ଆଡ଼ିବା ଆଡ଼ିବା
ବହୁତ ପବନ ହେଉଛି, ପବନ ହୋଇଥିବାରୁ ଆଡୁଆ କରାଯାଇଛି ପବନ ନ ଆସିବା ପାଇଁ, କାରଣ ପବନ ଆସିଲେ ତା ସହିତ ଲଙ୍କା ବି ଟମାଟୋ ବି ନିଆଯାଇଛି ଆମ ପାଖରେ ଗୋଟିଏ ଛୁରୀ ଥିବାରୁ ସେଥିପାଇଁ ଟମାଟୋ କାଟିବା ପାଇଁ ଟିକେ ଲେଟ୍ ହେଉଛି। ବର୍ତ୍ତମାନ ଡଙ୍କିଂ ଆମ ମଧ୍ୟରେ ଆମର ହବ ତାପରେ ମୋତେ ଘାଣ୍ଟି ଦେଉଛୁ। ପିତିପାତିଆ ନ ମିଳିବାର ଗୋଟେ ବଡ ପିତିପାତିଆ ଥିଲା, ସେଇଟା ତା ସାହାଯ୍ୟରେ ମିଶ ଚାଲିଛି ଏବେ। ମନ୍ଦିର ବ୍ରେକଫାଷ୍ଟ କଲେ ଆମେ ଡାଇରେକ୍ଟ ମହନ୍ତକୁ ଯିବୁ। ଗଞ୍ଜାମ ଡିଷ୍ଟ୍ରିକ୍ଟର ନାମୀ ଦାମୀ ରୋଷେଇକାର ମିଷ୍ଟର ଟିପୁ ତାଙ୍କୁ ସାହାଯ୍ୟ କରୁଛନ୍ତି ଜଗତ ବନ୍ଧୁ ଭୂୟା ଆଉ ଦୀପକ ରଞ୍ଜନ ନାୟକ, ଆମର ଯୋଉ କି ପନିପରିବା କାଟାକାଟି କରୁଛନ୍ତି ମିଷ୍ଟର ଗଣେଶ ଲାଲ ସନ୍ତୋଷ କୁମାର ମୁନି ଅରଫ ସନ୍ତୋଷ କୁମାର ମୁନି ଆମର ଏବେ ସ୍ୱାଦ ଅନୁସାରେ ଲୁଣ ପକାଯାଉଛି। ଆମେ ଅଦା ରସୁଣ ପେଷ୍ଟରେ ପକେଇ ନଥିଲୁ, ବର୍ତ୍ତମାନ ଏବେ ପକଉଛୁ ଟିକେ, ଆଉ ଅଳ୍ପ ଅଛି ଆମେ ପରେ ରୋଷେଇ କରିବୁ, ତା ବି ମଧ୍ୟ ଅଛି। କାନ୍ତି ମସଲା ଦେବା କାଲି ସବୁଯାକ ପକଉ ସବୁଯାକ କାଇଁ ଟେଷ୍ଟ କୁଆଡ଼େ କଣ ଲାଗୁଛି ଟେଷ୍ଟ କଣ ଲାଗୁଛି ଅଳ୍ପ ନା ବେଶୀ ହେଇଛି ମୋର ମ୍ୟାଗି ତିଆରି ସରିଲାଣି ଏବେ ସମସ୍ତେ ଖାଉଛନ୍ତି। ବର୍ତ୍ତମାନ ମ୍ୟାଗି ପିଆ ସରିକି ସବୁ ବାଣ ଚାଲିଛି, ବାଣ ଚାଲିଲା ପରେ ଆମେ ମହେନ୍ଦ୍ରଗିରି ପାହାଡ଼ ଉପରକୁ ଯିବୁ ଏବେ। ମହେନ୍ଦ୍ରଗିରିର ଯୁଧିଷ୍ଠ ମନ୍ଦିର, ଯୁଧିଷ୍ଠ ମନ୍ଦିର ଚଲାଇବା ଦର୍ଶନ କରିବା ଏବେ।
ପୂର୍ବକାଳରୁ ଆଦିବାସୀମାନେ ପୁରା ପାଡ଼ିକି ଆସନ୍ତି, ସେଥିରେ ଆମେ ବର୍ତ୍ତମାନ ପୂଜା କରି ଆସିଛୁ।